ମାଓବାଦୀଙ୍କ ବର୍ବର କାଣ୍ଡ। ତିନି ଜଣଙ୍କୁ କଲେ ନିର୍ମମ ହତ୍ୟା। 11 ଜଣଙ୍କୁ ଅପହରଣ ସହ ମାଡ଼ ମାରି ସାତ ଜଣଙ୍କୁ କଲେ ଘାଇଲା। ମାଲକାନଗିରି ସୀମାନ୍ତରେ ପୁଣି ଲଙ୍କା କାଣ୍ଡ ଭିଆଇଛନ୍ତି ନକ୍ସଲ। ମଙ୍ଗଳବାର ଆତ୍ମସମର୍ପଣ କରିଥିବା ମାଓ ନେତାଙ୍କର ପରିବାରର ତିନି ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଜଣେ ଛାତ୍ରଙ୍କ ସହ ତିନି ଜଣଙ୍କ ଗଳା କାଟି ହତ୍ୟା କରିଛନ୍ତି। ଛତିଶଗଡ଼ ଗଙ୍ଗୁଲୁର ଥାନା ପେଦା କରେମରେ ଏହି ବର୍ବର କାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ସୂଚନା ମୁତାବକ, ମଙ୍ଗଳବାର ଅପରାହ୍ନରେ ସଶସ୍ତ୍ର ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ଦିନେଶ ମୋଡିୟମଙ୍କ ଘରେ ଯାଇ ପହଞ୍ଚିଥିଲେ। ସେଠାରେ ସେମାନେ ଦିନେଶକୁ ଖୋଜାଖୋଜି କରିଥିଲେ। ହେଲେ ଦିନେଶ ଘରେ ନଥିବା ତାଙ୍କ ଘର ଲୋକ କହିଥିଲେ। ଏଥିରେ ରାଗି ଯାଇ ନକ୍ସଲମାନେ ତାଙ୍କ ପରିବାର ଲୋକଙ୍କୁ ପ୍ରଥମେ ମାରପିଟ କରିଥିଲେ। ଦିନେଶ ପୋଲିସ ଇନଫର୍ମର ବୋଲି କହି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ତିନି ଜଣଙ୍କୁ ଅନ୍ୟ ପରିବାର ସଦସ୍ୟଙ୍କ ଆଖି ଆଗରେ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏତିକିରେ ମାଓବାଦୀଙ୍କର ରାଗ ଶାନ୍ତ ହେଲାନି ଯେ ଗାଁର ସାତ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହ 11ରୁ ଅଧିକ ଗ୍ରାମବାସୀଙ୍କୁ ଅପହରଣ କରି ନେଇଯାଇଛନ୍ତି। ସେମାନଙ୍କୁ ଜଙ୍ଗଲରେ ପ୍ରଜା କୋର୍ଟରେ ହାଜର କରାଯିବ ବୋଲି କୁହାଯାଇଛି। ଘଟଣା ବିଷୟରେ ଖବର ପାଇବା ପରେ ମାଓବାଦୀଙ୍କୁ ଧରିବା ପାଇଁ ପୋଲିସ ଏବଂ ଯବାନଙ୍କ ପକ୍ଷରୁ ମିଳିତ ଭାବେ ଅପରେସନ ଆରମ୍ଭ କରାଯାଇଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ, ପୋଲିସ ମାଲକାନଗିରି ଜିଲ୍ଲା ସୀମାନ୍ତ ମରଣପଲ୍ଲୀ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ତିନି ଜଣ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡ ପାଇଁ 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।